ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଜ୍ଞାସ୍ ବ୍ଲଗ୍କୁ। ତ ଆଜି ଦିନର ସକାଳଟି ସୂର୍ଯ୍ୟୋଦୟ ବହୁତ ଖୁସିର କିରଣ ନେଇ ଆସିଥିଲା, ଆଉ ଆମେ ସମସ୍ତେ ଫୁଲ ତୋଳି ଆଣି ଗୋଟେ ଜାଗାରେ ବସି ହାର ଗୁନ୍ଥୁଥିବାର ଦେଖି ଆମ ବଡ଼ ବାପା ଆସି ଆମ ସାଙ୍ଗକୁ ଆମ ସାଙ୍ଗରେ ଟିକେ ମଜାକ କଲେ। ତ ଆମେ ବି ଲାଗିଗଲୁ, ଚାଲ ଠିକ୍ ଅଛି, ବଡ଼ ବାପା କିଛି କହୁଛନ୍ତି, ଦେନ୍ ଆମେ ତାଙ୍କ କଥା ଶୁଣିବା ଉଚିତ। ତ ଆମେ ସମସ୍ତେ ଲାଗିଗଲୁ। ତାପରେ ଫୁଲ ହାର କରିଦେଇ ଘରେ ଯାଇ ଗାଧେଇ ପାଧେଇ ମୁଣ୍ଡ ସଫା କରି ରେଡ଼ି ହେଇ ଆସିଲୁ ବାଲୁକା ପୂଜା ପାଖକୁ। ବାଲୁକା ପୂଜା ଦେଖି ଆପଣ ତ ଦେଖିପାରୁଥିବେ ଆମେ ବାଲୁକା ପୂଜା କିପରି ଭାବେ କରୁଛୁ। ବାଲୁକା ପୂଜା ସରିଲା ପରେ ସମସ୍ତେ ଆମେ ଆମ କାମ ସାରି ପୁଣି ରେଡ଼ି ହେଲୁ ରାତି ପାଇଁ। ତ ପାଗ ଯେହେତୁ ଭଲ ଥିଲା, ତ ସମସ୍ତେ ଭାବିଲୁ ଚାଲ ଆଜି ଠିକ୍ ଅଛି, ଶାଢ଼ୀ ସମସ୍ତେ ପିନ୍ଧିବା। ତ ଶାଢ଼ୀ ପିନ୍ଧି ଆମେ ସମସ୍ତେ ରେଡ଼ି ହେଇକି ମେକଅପ୍ ନେଇ ଚାଲି ଆସିଲୁ ଆମ ପୂଜା ଘରକୁ। ଆଉ ପୂଜା ଘରେ ଆପଣମାନେ ଦେଖିପାରୁଥିବେ କି କେଉଁ ଭଳିଆ ମାହୋଲ ଅଛି। ତ ଆମେ ଆସିଯାଇ ମାଆଙ୍କୁ ମୁଣ୍ଡିଆ ମାରି ତ ଲାଗି ପଡ଼ିଥିଲୁ କିଛି ଫଟୋ ସୁଟ୍ରେ। ତ ଫଟୋ ସୁଟ୍ କରି ବହି ପଢ଼ାରେ ଲାଗିଗଲି। ଦେଖନ୍ତୁ, ବହି ପଢ଼ୁଛି ମୁଁ। ତ ଯେହେତୁ ଓଷା କରିଛି, ତ ବହି ପଢ଼ିବା ମୋର କାମ, ତ ମୁଁ ବହି ପଢ଼ିଲି। ଏଇଠି ମୁଁ ବୁଢ଼ୀ ଦେଇ ବି ବସି ବହି ପଢ଼ୁଥିଲେ, ମୋତେ ସ୍ୱର କହିଦେଉଥିଲେ। ତାପରେ ଓଷା ମାନେ ବହି ପଢ଼ି ସାରିଲା ପରେ ଭୋଗ ବି ଦେଖିପାରୁଥିବେ, ଭୋଗ ବି ବହୁତ ସାରା କାଟିବାର ଥିଲା। ସେଠି ବଡ଼ ଦିଦିମାନେ ସବୁ କାଟି କୁଟି ଦେଲେ। ତ ମୁଁ ଯାଇକି କିଛି ଆଉ ବଳକା ଯେଉଁ ନଡ଼ିଆ ଥିଲା, ତାକୁ ଯାଇକି କୋରି ଦେଇଥିଲି। ନଡ଼ିଆ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ କି ଆମ ଠାକୁର କେତେ ସୁନ୍ଦର ହିଁ ଦେଖାଯାଉଛନ୍ତି, କେତେ ଫୁଲରେ ଆମେ ସଜେଇଛୁ ତାଙ୍କୁ। ନଡ଼ିଆ କରିଦେଇ ସାରିଲା ପରେ ମୁଁ ଲାଗିଗଲି ଠାକୁରଙ୍କ ପୂଜା ଅର୍ଚ୍ଚନାରେ। ଠାକୁରଙ୍କୁ ଧୂପ, ଦୀପ, ଆରତି ଦେଇ ଠାକୁରଙ୍କୁ ପୂଜା କରି ସମସ୍ତଙ୍କ ମଙ୍ଗଳ କାମନା ପାଇଁ ମୁଁ ଶୁଭ ମନାସିଲି ଓ ସମସ୍ତଙ୍କ ପାଇଁ ପୂଜା କରି ଆଶୀର୍ବାଦ ମଧ୍ୟ ମାଗିଲି। ତ ଆପଣମାନେ ଦେଖିପାରୁଥିବେ କେଉଁ ଭଳି ଭାବରେ ମାହୋଲଟା ଅଛି। ତ ଏଇଟା ମୋର ପ୍ରଥମ ବ୍ଲଗ୍। ଯଦି ବି କିଛି ଭୁଲ ହେଇଛି ମୋ ଦ୍ୱାରା, ତ ଆପଣମାନେ ମୋତେ କ୍ଷମା କରିବେ, ଆଉ ଯାହା ବି ଚାହୁଁଛନ୍ତି ଆପଣ ମୋତେ ନିଶ୍ଚିତ କହିବେ। ତ ଏତିକି କହି ମୁଁ ମୋର ଆଜି ବ୍ଲଗ୍ର ଶେଷ କରୁଛି। ବାକି ଆଜି ଦିନଟା ବହୁତ ହି ଭଲରେ କଟିଲା। ତ ମୁଁ ବି ଚାହୁଁଛି, ଆଜି ଟିକେ ବ୍ଲଗ୍ ଲେଟ୍ ହେଲା ପୋଷ୍ଟ ହେବାରେ କିଛି ପ୍ରୋବ୍ଲେମ୍ ହେତୁ। ତ ଏତିକି କହି ରହୁଛି। ଜୟ ଜଗନ୍ନାଥ।